ବସି ବସି ବହୁତ ସମୟ ପର୍ଯ୍ୟନ୍ତ ଭାବିଲି ଆଜି ଆମେ କ'ଣ ଗୋଟେ ଖାଇବା ପାଇଁ କ'ଣ ଗୋଟେ ଇଣ୍ଟରେଷ୍ଟିଂ କରିବା। ରବିବାର ଅଛି ମାନେ ତ ଜାଣିଛ, ଆଉ ଗୋଟେ ହବ ବୋବାଲିଆ ଖାଇବା, ଗୋଟେ ଚିକେନ ମଟନ ମାଛ ସବୁ ଖିଆ ସରିଲାଣି। ଆଜି ଆମେ ଲେୟାର ଟିକେ କରିବା, ଯେଉଁଟାକି ଦେଶୀ ଚିକେନର ମାଉସୀ ପୁଅ ଭାଇ, ଏଇଟା ସମସ୍ତେ ଜାଣିଛନ୍ତି। ଆଜି ଆମେ ଟିକେ ଲେୟାର ଆଣିବା, କରିବା କେମିତି କ'ଣ ବନାର ପ୍ରୋସେସ୍ ଆଉ କେମିତି କ'ଣ ଲାଗୁଛି, ଚାଲନ୍ତୁ ଆମେ ଯିବା। ମୁଁ ଯେତେବେଳେ ରୋଷେଇ କରେ, ମୁଁ ଗୋଟେ ମସଲାଟା ନିଜେ ତିଆରି କରେ। ଆସନ୍ତୁ ଦେଖିବା ସେ ମସଲାଟା କ'ଣ। ଆମେ ଏଇଠି ଜିରା ନେଇଛେ, ଶୁଖିଲା ଲଙ୍କା ନେଇଛେ, ଆଉ ଗୋଲମରିଚ ନେଇଛେ, ଅଳେଇଚ ନେଇଛେ, ଆଉ ସେ ବାଳଚିନିଟା ଭୁଲିଗଲି। ବହୁତ ସମୟ ଖୋଜାଖୋଜି କଲା ପରେ ଲଣ୍ଠନ ଲଗାଇ ଖୋଜେନି, ତଥାପି ଯାହା ଜଣାପଡ଼ୁଛି ନାହିଁ, ଏତିକିର କାମ ଚଳେଇଦେବା। ଆଉ ଟିକେ ତେଜପତ୍ର ପକାଇଦେବା। ଏସବୁକୁ ନେଇକି ଆମେ ଟିକେ ତାକୁ ଟିକେ ରୋଷ୍ଟ ମାରିବା, ତାକୁ ଟିକେ ସେକ୍ କରିକି ଖାଲି ଜଷ୍ଟ ଟିକେ ଯେମିତି କଡ଼କ ହୋଇଯିବ ତାକୁ ବନେଇବା। ତାପରେ ତାକୁ ନେଇକି ଛେଚିଦେବା। ଆଉ ଚକ୍ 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 କରି କାଟିବାର ଅଛି। କାଟିଲା ବେଳକୁ ପିଆଜ କଟା ହେଇଗଲା 1.5 ମିନିଟ୍ରେ। ଏବେ ଆମେ ପ୍ରେସର କୁକର ଗୋଟେ ବସେଇବା, ସେ ତେଲ ପକାଇବା, ସୋରିଷ ତେଲ ପକାଇବା। ସୋରିଷ ତେଲରେ ରୋଷେଇ କଲେ ମଜାଟା ଟିକେ ଅଲଗା। ତାପରେ ଆମେ ସେଇଟା ଯେଉଁ ରୋଷ୍ଟ ମାରିଥିଲେ ସେଇଟାକୁ ଟିକେ ଛେଚିଦେବା। ତେଲ ଏବେ ଗରମ ହେଇଗଲାଣି, କାହିଁକିନା ଏଥିରେ ଧୂଆଁ ବାହାରିଲାଣି। ଆମେ ଏବେ ଛେଚା ହେଇଥି ସେ ଯେଉଁ ଫାଷ୍ଟ ତେଲରେ ଯେଉଁ ମସଲାଟା ପଡ଼େ ସେଇଟା ପକାଇଦେବା। ପକାଇ ଦେଇକି ଆମେ ପିଆଜ ପକାଇବା। କିଛି କିଛି ଜଣ କୁହନ୍ତି ତରକାରୀଟା କ'ଣ ପାଇଁ କଲର୍ ହେଉନି। କଲର୍ କେମିତି ହେବ? ତୁମେ ତେଲରେ ଯଦି ଲଙ୍କା ଗୁଣ୍ଡ ଟିକେ ମାରି ଦେଇକି ଖଟର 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 କରିଦେବ, ତାହେଲେ ଯାଇକି ତରକାରୀଟା ପୁରା କଲର୍ଫୁଲ୍ ହେବ। ମୁଁ ଏଥିରେ କିଛି ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା କିଛି ପକାଇକି ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ ବର୍ତ୍ତମାନ ପାଇଁ ହେଇ ଆସିଲାଣି। ତେଲ ପିଆଜ ଦୁଇଟା ସାରା ଅଲଗା ଅଲଗା ହେଇଗଲାଣି। ଆମେ ଏବେ ମସଲା ପକାଇବା। ମସଲା, ଗରମ ମସଲା ସବୁ କିଛି କଞ୍ଜୁସି କରିବନି, ସବୁ ପକାଇ ଚାଲିବ। ମସଲା ହେଇଗଲାଣି ବୋଲି ଜାଣିବେ କେତେବେଳେ? ଦେଖ, ମସଲା ଆଉ ତେଲ ଦୁଇଟା ସାରା ଅଲଗା ଅଲଗା ହେଇଗଲାଣି। ଏବେ ତୁମେ ଜାଣିବ ଯେ ମସଲା ବର୍ତ୍ତମାନ ରେଡ଼ି। ଚିକେନ୍ ବର୍ତ୍ତମାନ ପକାଇବା। ଚିକେନ୍ ବର୍ତ୍ତମାନ ପଡ଼ିଗଲା। ବର୍ତ୍ତମାନ ଆମେ ତାକୁ ତାପରେ ଢାଙ୍କୁଣିଟା ବସାଇ ଦେଇକି ଲୋ ଟୁ ମିଡ଼ିୟମରେ ରଖିକି ଛାଡ଼ିଦେବା 10 ମିନିଟ୍, ତା ପାଣି ବାହାରିଲା ପର୍ଯ୍ୟନ୍ତ। ଚିକେନ୍ ପାଖାପାଖି ହେଇଗଲାଣି। ବର୍ତ୍ତମାନ ୟାର ଗ୍ୟାସ୍ ବନ୍ଦ କରିବା। ବନ୍ଦ କରିଦେଇଥିଲି ଆଗରୁ। ଏବେ ତାକୁ ଦେଖିବା ଲୁକ୍ଟା।